तो आपण माने सुंदर भाव शुणु दीप्रहर समय तो बोध हुए भक्त भगवान को यही समय एकाठी होता तेणु निश्चित भाव पावन क्षेत्र रे भक्त माने एबे भी मध्य से पतित पावन को दर्शन करुछंती एवं एथि सहित आमर ये सीधा प्रसारण आपण मानकर पाई जारी रही। संसार रे किछि रहिबो नाही कारण संसरयति इति संसार शीर्णति इति शरीर। ये शरीर दिने जीव, ये संसार दिने आज जोटा अच्छी से काली भी नथिबो, यार मध्य परिवर्तन हबो, ये मध्य रहिबो नाही। रहिबो कौन? नचिरम जीवतालोका नचिरं धनजौवनं नचिरं राजसंपत्ति जसकीर्ति सजीवति। नचिरं जीवतालोका ए जीवन चिरस्थायी नुह, नचिरम धन जौवनम ये धन जौवन एगुड़िक मध्य चिरस्थायी नुहंती। संपत्ति ये सब चिरस्थायी नुह, केवल जस कीर्ति सजीवती जहा कीर्ति रखिथिबे सेतिक केवल रहिबो, आउ किछि संसार रे रुहे नाही। सेथिपाई श्री जगन्नाथ महाप्रभुंकर पावन पवित्र पुरुषोत्तम क्षेत्र रे आमे केवल भगवान को सहित जदि संबंध थिबो, भगवान जदि होचंती टिके दृष्टि रखिबे कृपार दृष्टि, तेबे सेई गोटिक ही होची जीवन रो कर्णधार होकर रही। सेथिपाई मनुष्य जेते जहा कले मध्य से परमार्थिक व्यवस्था को केबे हेले छाड़ीबा उचित नुह। परमार्थिक अवस्था ही मनुष्यर उधार मार्ग, से परमार्थिक जो माने भगवान श्री जगन्नाथ महाप्रभुंकर चरणारविंद हो, श्रीकृष्णंकर चरणारविंद एवं भगवान श्री राम कर चरणार बिंद जेकोसी देवता, कारण जो देवता चरणार बिंद रे समर्पित हेले मध्य से वैकुंठ रे पहुंचे। तो वैकुंठ पे केवल रास्ता अलग अलग, कौटी गोविंद भाव रे पूजा पाउचंती, कौटी गोपाल भाव रे पूजा पाउचंती, कौटी श्री राम भाव रे पूजा पाउचंती, कौटी श्रीकृष्ण भाव रे पूजा पाउचंती। किंतु निश्चित भाव रे भगवान को पाखरे पहुंचवा को हेले, भगवान कर कृपा पाइबा को हेले, जेकोसी गोटे नाम को मध्य प्रभुंकर चिंतन कले ए भाव रूपी संसार रू आम उधार हवा। एवं आज भव्य समय रे श्रीक्षेत्र रे जो पंचतीर्थ रही, से पंचतीर्थ जहा पावन पुरुषोत्तम क्षेत्र रे स्वतंत्र भाव रे ये स्थान को
ମହାନତା କରି ରଖିଛି। ସେଇ ମଧ୍ୟରେ ଏ ପଞ୍ଚତୀର୍ଥ ହେଉଛି ମହାନ, ସେଥିପାଇଁ କୁହାଯାଇଛି ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦୌମନ ସରେସନାତ୍ୱା ପୁନର୍ଜନ୍ମମ୍ ନ ଲଭ୍ୟତେ। ଅର୍ଥାତ୍ ମାର୍କଣ୍ଡ ପ୍ରାଚୀନ ତୀର୍ଥ, ପଞ୍ଚତୀର୍ଥରେ ସ୍ନାନ କଲେ ନିଶ୍ଚିତ ଭାବରେ ମହାନ ପୁଣ୍ୟ ହୋଇଥାଏ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଏବେ ବି ମଧ୍ୟ ଦ୍ୱିପ୍ରହର ହେଲେ ବି ସୁଦ୍ଧା, କାରଣ ଯେହେତୁ ଆସ୍ତେ ଆସ୍ତେ ଦ୍ୱିପ୍ରହର ଗଡ଼ି ଅପରାହ୍ନ ହେବାକୁ ଯାଉଛି, ସେ ସମୟରୁ ଆପଣମାନେ ଦେଖୁଛନ୍ତି ଏବେ ବି ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି, ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି, ଶ୍ରୀ ମହାପ୍ରସାଦ ପାଇବେ, କାରଣ ଏହି ସମୟରେ ମହାପ୍ରସାଦ ଭକ୍ତମାନେ ବିଶେଷ ଭାବରେ ପାଇଥାନ୍ତି। ତେଣୁ ଦୁଇଟା ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପଠି ବାହାରିଯାଏ, ତେଣୁ ସେହି ସମୟଟି ବିଶେଷ ଭାବରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଗହଳି ଅନୁଭବ ହୁଏ। ପଞ୍ଚତୀର୍ଥର ଯେଉଁ କଥା, ପଞ୍ଚତୀର୍ଥ କହିଲେ ପ୍ରଥମ ତୀର୍ଥ ହେଉଛି ମାର୍କଣ୍ଡ। ପ୍ରାତରୁଥାୟ କୁର୍ବିତ ପଞ୍ଚତୀର୍ଥ ବିଧାନତ ମାର୍କଣ୍ଡେୟା ବଟମ୍ଗତ୍ୱା ଆଚମ୍ୟ ପ୍ରୟତୋପମାନ। ଅର୍ଥାତ୍ ଏ କଥାଟି ସ୍ପନ୍ଦ ପୁରାଣରେ ଅଛି, ପଞ୍ଚତୀର୍ଥ ମଧ୍ୟରେ ମାର୍କଣ୍ଡ ହେଉଛନ୍ତି ପ୍ରାଚୀନ ତୀର୍ଥ, ପ୍ରଥମ ତୀର୍ଥ, ଆଦ୍ୟ ତୀର୍ଥ। ତେଣୁ ମାର୍କଣ୍ଡ ତୀର୍ଥକୁ ଯାଇ ସେଠି ବିଷ୍ଣୁଙ୍କୁ ସ୍ମରଣ କରି ଆଚମନ ପୂର୍ବକ ସ୍ନାନ କରାଯାଏ, ଏବଂ ମାର୍କଣ୍ଡରେ ମଧ୍ୟ ଋଷିମୁନିମାନଙ୍କର ତର୍ପଣ ଅର୍ଥାତ୍ ଜଳଦାନ କରିବାର ଗୋଟେ ବିଧି ଅଛି, କାରଣ ସମସ୍ତେ ତ ତର୍ପଣ କରନ୍ତିନି, ଜଳଦାନ ଆମେ ତାକୁ ସହଜରେ ଜାଣିବା ଜଳଦାନ। ସେଠି ସେଇ ଜଳକୁ ଋଷିମୁନିମାନଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଦେବା ତେବେ କ'ଣ ହୁଏ ନା ଅଖଣ୍ଡ ପୁଣ୍ୟ ହୋଇ ପାପ ଧ୍ୱଂସ ହୁଏ, ଏବଂ ପଞ୍ଚତୀର୍ଥ ମଧ୍ୟରୁ ମାର୍କଣ୍ଡ ସରୋବର ଇଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ମହାପ୍ରଳୟ କାଳରେ ସମସ୍ତ ଚରାଚର ଯେତେବେଳେ ଲୀନ ହୁଏ ସେ ସମୟରେ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ପ୍ରଳୟ ଜଳରେ ଇତସ୍ତତ ଭ୍ରମଣ ପୂର୍ବକ ଏଠି ପୁରୁଷୋତ୍ତମ ସଦୃଶ ବଟବୃକ୍ଷଟିଏ ପୁରୁଷୋତ୍ତମଙ୍କ କ୍ଷେତ୍ରରେ ଦେଖି ଆଶ୍ରୟ ପାଇବା ପାଇଁ ପହଞ୍ଚିଥିଲେ, ଏବଂ ମହାପ୍ରଳୟ ଜଳରେ ସମସ୍ତ ଯେତେବେଳେ ମହାପ୍ରଳୟ ଭିତରେ ଥାଏ ବଟବୃକ୍ଷ କିପରି ସ୍ଥିର ହୋଇଛି ସେହି କଥାକୁ ଦେଖି ଗୋଟିଏ ସେଠାରେ ଶୂନ୍ୟବାଣୀ ହେଲା, ଶଙ୍ଖଚକ୍ର ଗଦା ଧର ନାରାୟଣ କ୍ରୋଡ଼ସ୍ଥିତ ମହାଲକ୍ଷ୍ମୀ ତାଙ୍କୁ ଆହ୍ୱାନ କରୁଛନ୍ତି। ଋଷି ମାର୍କଣ୍ଡେୟ ଭଗବାନଙ୍କୁ ଦେଖି ତାଙ୍କୁ ସ୍ତୁତି କରିବା ସହିତ ଏହି ପ୍ରଳୟ ଦୁଃଖରୁ ଉଦ୍ଧାର ପାଇଁ ପ୍ରାର୍ଥନା କରିଥିଲେ, ଏବଂ ମାର୍କଣ୍ଡଙ୍କର ସ୍ତୁତିରେ ମାର୍କଣ୍ଡଙ୍କର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ବାଳମୁକୁନ୍ଦ ରୂପରେ ରହି ପ୍ରଭୁ ତାଙ୍କୁ ନିଜ କୁଖି ଭିତ୍ତିରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରାଇଲେ, ଏବଂ କହିଲେ ଏହି କ୍ଷେତ୍ର ହିଁ ମୋର ନିତ୍ୟ ବାସସ୍ଥଳୀ, କ୍ଷେତ୍ରର ମହିମା ଅନୁଭବ କରି ମାର୍କଣ୍ଡେୟ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟବାସ କରିବାର କାମନା କରିଥିଲେ। ପ୍ରଭୁ ଜଗନ୍ନାଥ ଆଶ୍ୱାସନା ଦେଇ ମହାପ୍ରଳୟ ଅବସାନ ପରେ ଏକ ନିତ୍ୟ ତୀର୍ଥ ରଚନା କରିବି,
ଏବଂ ତାହାର ତିରଭାଗରେ ତପସ୍ୟା କରି ମୋର ଦ୍ୱିତୀୟ ତନୁ ଯିଏ ଶିବ ତାହାଙ୍କୁ ଆରାଧନା କଲେ ମୋର କୃପାର ମୃତ୍ୟୁକୁ ଜୟ କରିବ ଏଇ କଥା କହିଥିଲେ ମହାପ୍ରଭୁ ତାଙ୍କୁ। ତେଣୁ ସେଇ ପ୍ରକାରର ବ୍ୟବସ୍ଥା ଅନୁସାରେ ଆଜି ବି ମଧ୍ୟ କଳ୍ପବଟ ବୃକ୍ଷର ବାୟୁ କୋଣରେ ଯେଉଁ ଗର୍ତ୍ତ ପୁଷ୍କରିଣୀ ଯାହାକୁ ଆମେ ମାର୍କଣ୍ଡେୟ ଗର୍ତ୍ତ ମାର୍କଣ୍ଡେୟ ପୁଷ୍କରିଣୀ କହୁଛେ ଶିବଙ୍କୁ ଆଶ୍ରୟ କରି ତପସ୍ୟା କରିବା ଦ୍ୱାରା ମୃତ୍ୟୁଞ୍ଜୟୀ ହୋଇଥିଲେ ସେହି ପୁଷ୍କରିଣୀଟି ମାର୍କଣ୍ଡେୟ ନାମରେ ଖ୍ୟାତ ହୋଇକରି ଅଛି। ସ୍କନ୍ଦ ପୁରାଣରେ ମଧ୍ୟ ତାକୁ ଆଉ ଟିକେ ଅଲଗା ପ୍ରକାରରେ ମଧ୍ୟ କୁହାଯାଇଛି ଶିବଙ୍କୁ ଦର୍ଶନ କଲେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ ଯେଉଁ ବର୍ତ୍ତମାନର ମଧ୍ୟ ମନ୍ଦିରଟିଏ ରହିଛି ଆପଣମାନେ ଦେଖିବେ ସେ ମନ୍ଦିରଟି ମଧ୍ୟ ଭୂମିପତନ ଠାରୁ ବହୁତ ତଳେ ତେଣୁ ପ୍ରାଚୀନ ତୀର୍ଥ ମଧ୍ୟରେ ସେଠି ଅନେକ କଥା ଅଛି। ସପ୍ତ ମାତୃକା ବୈଷ୍ଣବୀ ରୁଦ୍ରାଣୀ ବ୍ରାହ୍ମୀ ଷୋଳଶୀ ବାରାହୀ ଇନ୍ଦ୍ରାଣୀ ଚାମୁଣ୍ଡା ଇତ୍ୟାଦି ଗଣେଶ ରହିଛନ୍ତି ଏବଂ ଆଉ ଗୋଟିଏ କ୍ଷୁଦ୍ର ମନ୍ଦିରରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ବିରାଜିତା କିଛି ବର୍ଷ ହେଲା କରାଯାଇଛି। ମୁଖ୍ୟ ମନ୍ଦିର ମାର୍କଣ୍ଡେଶ୍ୱର ମନ୍ଦିର ପରିସରରେ ଗଣେଶ ପାର୍ବତୀ ମା ଦୁର୍ଗା ନବଗ୍ରହ ମହାବୀର ନାରାୟଣ ଦଶ ମହାବିଦ୍ୟା ଧବଳେଶ୍ୱର ନବଗ୍ରହ ପ୍ରଭୃତି ମନ୍ଦିର ଅଛି। ଏହା ଛଡ଼ା ଦୋଳବେଦି କାଳିୟ ଦଳନ ମଣ୍ଡପ ରୋଷଶାଳା ଇତ୍ୟାଦି ମଧ୍ୟ ରହିଛି। ମାର୍କଣ୍ଡେୟ ପୁଷ୍କରିଣୀ ଏବଂ ମହାଦେବଙ୍କର ସହିତ ସିଧାସଳଖ ଶ୍ରୀ ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ସମ୍ପର୍କ ଆପଣମାନେ ଦେଖିବେ ବିବିଧ ନୀତିକାନ୍ତି ଜଗନ୍ନାଥ ମନ୍ଦିରର ମାର୍କଣ୍ଡେଶ୍ୱର ଯେଉଁ ତୀର୍ଥ ପୁଷ୍କରିଣୀ ଏବଂ ମାର୍କଣ୍ଡେଶ୍ୱର ମନ୍ଦିର ସହିତ ସମ୍ପର୍କ ରହିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରାରେ ସହଯୋଗୀ ଭାବେ ମାର୍କଣ୍ଡେଶ୍ୱର ମଧ୍ୟ ଯାଇଥାନ୍ତି ନରେନ୍ଦ୍ର ସରୋବରକୁ ଚନ୍ଦନ ଯାତ୍ରାରେ। ଶ୍ରୀମନ୍ଦିରରୁ ବାଳି ନୃସିଂହ ଲକ୍ଷ୍ମୀ ଚକ୍ରନାରାୟଣ ପଣ୍ଡୁ ନୃସିଂହ ମଧ୍ୟ ଯାନିଯାତ୍ରାରେ ମାର୍କଣ୍ଡେଶ୍ୱର ପୀଠକୁ ଯାତ୍ରା କରିଥାନ୍ତି। ପଞ୍ଚତୀର୍ଥ ମଧ୍ୟରୁ ପ୍ରଖ୍ୟାତ ତୀର୍ଥ ହୋଇଥିବାରୁ କାର୍ତ୍ତିକ ମାସରେ ବ୍ରତ ଧାରଣ କରିଥିବା ବ୍ରତୀମାନେ ବିଶେଷତଃ ପ୍ରତିଦିନ ପ୍ରାତଃକାଳରେ ମାର୍କଣ୍ଡେୟ ସରୋବରରେ ସ୍ନାନ ଇତ୍ୟାଦି ତର୍ପଣ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଥିବାର ଦୃଷ୍ଟିଗୋଚର ହୁଏ ଏବଂ ଦୁର୍ଗାପୂଜା ଅବସରରେ ମହାଷ୍ଟମୀ ମହାନବମୀ ବିଜୟା ଦଶମୀ ତିଥିରେ ପୁଷ୍କରିଣୀଠାରେ ବାଲୁକା ଶିମ୍ବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା ମଧ୍ୟ ଅନେକ କରନ୍ତି ଏବଂ ଗୋଟେ ପୁରୀର ଆଉ ଗୋଟିଏ ମଧ୍ୟ ସଂସ୍କୃତି ନେତ ପିଲା ସେହି ମାର୍କଣ୍ଡ ସରୋବର ପାଖରେ ମଧ୍ୟ କରାଯାଇଥାଏ। ମାର୍କଣ୍ଡ ପରେ ଆମେ ଚିନ୍ତା କରିବା ଶ୍ୱେତ ଗଙ୍ଗା, ଇଏ ହେଉଛି ପ୍ରାଚୀନ ତୀର୍ଥ। ଏ ତୀର୍ଥମାନଙ୍କରେ ପୁଣ୍ୟ ହୁଏ ସ୍ନାନ କଲେ, ତେଣୁ ଶ୍ରୀମନ୍ଦିରର ଆପଣମାନେ ଦେଖିବେ ଦର୍ଶନାର୍ଥୀମାନେ ଯେତେବେଳେ ଆସୁଛନ୍ତି ଦକ୍ଷିଣ ଦିଗକୁ ସିଂହଦ୍ୱାର ଠାରୁ ସ୍ୱର୍ଗଦ୍ୱାର ଆଡ଼କୁ ଯିବାର ରାସ୍ତାରେ ଶ୍ୱେତ ଗଙ୍ଗା ତୀର୍ଥ ପଡ଼ନ୍ତି। ଭୂମି ପତନ ଠାରୁ ପ୍ରାୟ 40-45 ଫୁଟ ତଳେ ରହିଥିବା ଲମ୍ବ ପ୍ରସ୍ତର ଯଥାକ୍ରମେ ବିଶେଷ ଭାବରେ ଗୋଟିଏ ପୁଷ୍କରିଣୀ ରହିଛି ଏବଂ ଏ ପୁଷ୍କରିଣୀଟି ହେଉଛନ୍ତି ଶ୍ୱେତ ଗଙ୍ଗା ପୁଷ୍କରିଣୀ। ତନ୍ମଧ୍ୟରୁ ପ୍ରଥମଟି ହେଲା ସତ୍ୟଯୁଗର ଶ୍ୱେତ ନାମକ ଜଣେ ରାଜା ନିଜ ରାଜ୍ୟର ପ୍ରଜାମାନଙ୍କୁ ଅକାଳ ମୃତ୍ୟୁରୁ ରକ୍ଷା କରିବା ପାଇଁ ଏବଂ ମୃତ ଲୋକଙ୍କ ମୁକ୍ତି କାମନା କରି ଏହି ସ୍ଥାନରେ ଏକ ବିରାଟ ଯଜ୍ଞ କରିଥିଲେ। ଭଗବାନ ଶ୍ୱେତରାଜାଙ୍କ ନିଷ୍ଠା ଓ ଭକ୍ତିରେ ସନ୍ତୋଷ ହୋଇ ଶ୍ୱେତରାଜାଙ୍କ ରାଜ୍ୟବାସୀଙ୍କ ମୁକ୍ତି ପାଇଁ ଏହି ଯଜ୍ଞସ୍ଥଳୀରେ ଗଙ୍ଗାଙ୍କୁ ଆବିର୍ଭାବ କରାଇଥିଲେ ତଥା ଆଶୀର୍ବାଦ ପ୍ରଦାନ କରି
କହିଥିଲେ ତୁମର ଏହି ପବିତ୍ର ଭୂମି ଏକ ମୁକ୍ତିତୀର୍ଥ ଭାବରେ ପରିଚିତ ହେବ। ସେଦିନ ଠାରୁ ଶ୍ୱେତରାଜାଙ୍କ ଯଜ୍ଞକୁଣ୍ଡରେ ଗଙ୍ଗାଙ୍କ ଆବିର୍ଭାବ ହେତୁ ସେହି ତୀର୍ଥ ଶ୍ୱେତ ଗଙ୍ଗା ନାମରେ ପରିଚିତ ହେଲେ। ଏବଂ ଏହି ଉପରେ ମଧ୍ୟ ଦୁଇ ତିନୋଟି ଉପାଖ୍ୟାନ ରହିଛି। ଦ୍ୱିତୀୟ କଥା ହେଲା ଶ୍ୱେତ ଗଙ୍ଗାର ପବିତ୍ରତା ପରମ ପୁଣ୍ୟତୟା ଗଙ୍ଗାଙ୍କ ସହିତ ଏହାଙ୍କ ସମ୍ପର୍କକୁ ନେଇ ଆଉ ଯେଉଁ କିମ୍ବଦନ୍ତୀ ରହିଛି ତାହା ମଠ କର୍ବାଙ୍ଗୀମାନଙ୍କରୁ ବିଶେଷ ଭାବରେ ଦେଖିବାକୁ ମିଳେ। ତଦ ଅନୁଯାୟୀ ପଟିଆର ରାଜକନ୍ୟା ସଚିଦେବୀ ଯିଏକି ହରିହର ଦାସ ହରିଦାସଙ୍କର ଗୋସ୍ୱାମୀ ଶିଷ୍ୟତ୍ୱ ନେବା ପରେ ଗଙ୍ଗାମାତା ଭାବରେ ପରିଚିତା ହୋଇଥିଲେ, ଶ୍ରୀ ଜଗନ୍ନାଥଙ୍କ ଠାରେ ନିଜକୁ ଉତ୍ସର୍ଗ କରି ଅନ୍ୟକୁ ଅନ୍ୟତ୍ର ଯିବାକୁ ଇଚ୍ଛା କରୁନଥିଲେ। ଥରେ ଗଙ୍ଗା ସ୍ନାନ ଯୋଗ ପଡ଼ିବାରୁ ତାଙ୍କର ଗଙ୍ଗା ସ୍ନାନରେ ପ୍ରବଳ ଇଚ୍ଛା ହେଲା, କିନ୍ତୁ ଜଗନ୍ନାଥଙ୍କ ଠାରୁ ଅନ୍ତର ହେବାକୁ ନ ଚାହିଁବାରୁ ଭକ୍ତପ୍ରିୟ ଜଗନ୍ନାଥ ତାଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ ଗଙ୍ଗା ସ୍ନାନ ଦିନ ଶ୍ୱେତ ଗଙ୍ଗାରେ ସ୍ନାନ କଲେ ଗଙ୍ଗାଦେବୀ ସେଠାରେ ଉପସ୍ଥିତ ହୋଇ ତୁମକୁ ଯଥା ପୁଣ୍ୟ ପ୍ରଦାନ କରିବେ। ସେଭଳି ଭାବରେ ସେଦିନ ଅର୍ଦ୍ଧରାତ୍ରରେ ସଚିଦେବୀ ଯିଏକି ଗଙ୍ଗା ମାତା ନାମରେ ଯାହାଙ୍କର ନାମ ପରବର୍ତ୍ତୀ ପର୍ଯ୍ୟାୟରେ ହେଲା, ଶ୍ୱେତ ଗଙ୍ଗାରେ ସ୍ନାନ କରିବା ସମୟରେ ଅଜନା ସ୍ରୋତରେ ଭାସିଯାଏ ଶ୍ରୀମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନ ପାଖରେ ପହଞ୍ଚି ଦେଖିଲେ ଶ୍ରୀକ୍ଷେତ୍ରବାସୀ ସମସ୍ତେ ଗଙ୍ଗା ଜଳରେ ସ୍ନାନ କରୁଛନ୍ତି। ଶ୍ରୀମନ୍ଦିର ଦ୍ୱାର ରକ୍ଷକ ମନ୍ଦିର ଭିତରୁ ଶବ୍ଦ ଶୁଣି ପରିଛାଙ୍କୁ ଜଣାଇବା ପରେ ମନ୍ଦିରର ଦ୍ୱାର ଖୋଲି ଗମ୍ଭୀରା ମଧ୍ୟରେ ସତୀଦେବୀଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଉପରେ ଚୋରି କରିବା ଉଦ୍ଦେଶ୍ୟରେ ପୂର୍ବ ରାତ୍ରିରୁ ଲୁଚିଥିବା ଦୋଷାରୋପ କରାଗଲା। ଭକ୍ତର ଅପମାନ ସହିନ ପାରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମୁକୁନ୍ଦ ଦେବଙ୍କୁ ସ୍ୱପ୍ନରେ ସମସ୍ତ ବୃତ୍ତାନ୍ତ ଜଣାଇଲେ। ରାଜା ଶଯ୍ୟାତ୍ୟାଗ କରି ସଚିଦେବୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ସହିତ ତାଙ୍କଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ସେହିଦିନଠାରୁ ସଚିଦେବୀ ଗଙ୍ଗା ମାତା ନାମରେ ମଧ୍ୟ ପରିଚିତ ହେଲେ। ସେଭଳି ଭାବରେ ଆଉ ଗୋଟିଏ କଥା ଯାହାକି ଏଇ ଶ୍ୱେତ ଗଙ୍ଗା ଉପରେ ମଧ୍ୟ ରହିଛି, ପଞ୍ଚତୀର୍ଥ ଯେଉଁ ରହିଲା, ଏ ପଞ୍ଚତୀର୍ଥ ଅନୁସାରେ ଆମେ ଯଦି ଆଉ ଗୋଟିଏ କଥାକୁ ଆଲୋଚନାକୁ ନେବା, ଗଙ୍ଗା ନଦୀରେ ବାରୁଣୀ ସ୍ନାନ ଯୋଗରେ ସ୍ନାନ କରିଯିବା ପାଇଁ ତଳୁଛୁ ମହାପାତ୍ର ଇଚ୍ଛା କରିଥିଲେ, ଯଥା ଅର୍ଥାଭାବ କୌଣସି କାରଣରୁ ସେବାରେ ବାଧା ଆସିବ ସେଥିପାଇଁ ଚୁପ୍ ରହିଲେ। ତେବେ ମହାବାରୁଣୀ ସ୍ନାନ ଯୋଗ ଦିନ ସେ ଶ୍ୱେତ ଗଙ୍ଗାରେ ସ୍ନାନ କରିବା ସମୟରେ ନିଜକୁ ପାବନ ପାବନୀ ଯେଉଁ ପରମ ପାବନୀ ଗଙ୍ଗା କୂଳରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପୁନର୍ବାର ବୁଡ଼ ପକାଇବା ପରେ ସେ ଶ୍ୱେତ ଗଙ୍ଗା କୂଳ ଦେଖିଲେ। ଏହା ହିଁ ସୂଚିତ କରିଥାଏ ଶ୍ୱେତ ଗଙ୍ଗା ସହିତ ଗଙ୍ଗା ନଦୀର ଏକ ଅନ୍ତଃସଲୀଳା ସମ୍ପର୍କ ରହିଛି। ଏହି କାରଣରୁ ଶ୍ୱେତ ଗଙ୍ଗା ଅନ୍ୟତମ ଶ୍ରେଷ୍ଠ ତୀର୍ଥ, ତେଣୁ ଶ୍ୱେତ ଗଙ୍ଗାରେ ଶ୍ୱେତ ଗଙ୍ଗେତି ଶାସ୍ୟନ୍ତି ସର୍ବେତେ ଦେବନାନବାହା ଉଷାଗ୍ରେଣାପି ରାଜେନ୍ଦ୍ର ଶ୍ୱେତ ଗାଙ୍ଗେୟମ ବହ। ଅର୍ଥାତ୍ ଏ ଶ୍ୱେତ ଗଙ୍ଗାରେ ଦର୍ଶନ ହେଉଛନ୍ତି, ସ୍ନାନ କଲେ ନିଶ୍ଚିତ ଭାବରେ ପରମ ପୁଣ୍ୟ ହେବ। ଶ୍ୱେତ ଗଙ୍ଗାରେ ସ୍ନାନ କରିବା ସହିତ ଏହାର ତଟଦେଶରେ ଦୁଇ ଗୋଟି ମନ୍ଦିର ଯିଏକି ଶ୍ୱେତ ମାଧବ ମତ୍ସ୍ୟମାଧବଙ୍କୁ ମଧ୍ୟ ଦର୍ଶନ କରାଯାଇଥାଏ, ପାପ ବିନାଶ ହୁଏ। ପୁନଶ୍ଚ କପିଳ ସଂହିତାରେ କୁହାଯାଇଛି ଶ୍ୱେତ ଗଙ୍ଗା ସ୍ନାନ କଲେ ବ୍ରହ୍ମହତ୍ୟା ଗୋହତ୍ୟା ସୁରାପାନ ଇତ୍ୟାଦି ପାପ ମଧ୍ୟ ଦୂର ହୋଇଥାଏ। ଇଏ ହେଲା ଦ୍ୱିତୀୟ ତୀର୍ଥର କଥା। ତୃତୀୟ କଥା ହେଉଛି ଶ୍ୱେତ ଗଙ୍ଗା ପରେ ମହୋଦଧି। ମହୋଦଧିରେ ଯେତେବେଳେ ଆମେ ହେଉଛନ୍ତି ସ୍ନାନ କରିବା, କାରଣ ମହୋଦଧି ମଧ୍ୟ ସେହି ଜଳଭାଗର ପ୍ରତୀକ, ସ୍ୱର୍ଗଦ୍ୱାରଠାରୁ ଆରମ୍ଭ କରି ଚକ୍ରତୀର୍ଥ ପର୍ଯ୍ୟନ୍ତ ପରିବ୍ୟାପ୍ତ ସ୍ଥାନକୁ ମହୋଦଧି ପଞ୍ଚତୀର୍ଥ ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ସ୍ଥାନ ବୋଲି ହେଉଛନ୍ତି କୁହାଯାଇଛି। ଏ ସମ୍ପର୍କରେ ସ୍କନ୍ଦ ପୁରାଣରେ ସ୍ୱୟଂ ମହାଲକ୍ଷ୍ମୀ କ୍ଷେତ୍ରର ମହାତ୍ମ୍ୟ ସମ୍ପର୍କରେ ଯମକୁ ବୁଝାଇବା ସମୟରେ କହିଛନ୍ତି, ପଞ୍ଚକ୍ରୋଶ ପରିମିତି କ୍ଷେତ୍ରରେ
पवित्र परिसीमा समुद्र पर्यंत परिव्याप्त तथा यही समुद्र तट तीर्थ ही तीर्थराज भाव परिचित। स्वयं पुरुषोत्तम शरीर रूपक ये शंखाकार पुरुषोत्तम क्षेत्र उदर भागटी समुद्र जल निमग्न, तेणु यह समस्त तीर्थर प्राधान्य लाभ करी। श्री जगन्नाथ दर्शन श्रीक्षेत्र इहधाम त्याग करिबा, महोदरी स्नान ये मध्य होची गोटे भगवान कर दया न होले संभवपर नुह। महोदरी स्नान करी कूल को उठिबा क्षण श्री जगन्नाथ बलभद्र सुभद्रा को प्रणाम करी जो माने सी ठारे महाप्रभु को स्मरण करती एवं अर्चन भी करिवार गोटे विधि अच्छी करी थांती, से माने अश्वमेध यज्ञ फलश्रुति पाइबे। यह मध्य धर्मशास्त्र कुआ जाइछि समस्त पाप ध्वंस हुए। ब्रह्मपुराण रे एक कथाटी कुआ जाइछि, तदनुसार मुनि मान को ब्रह्मा श्रीक्षेत्र ठारे समुद्र स्नान विधि विषय रे कहिछन्ति, नीलगिरी वटवृक्ष को प्रदक्षिण करी दक्षिण दिग को 1200 हाथ पर्यंत जाई स्वर्ग द्वार रे पहुंचे। सेठारे उग्रसेन को दर्शन करी सागर तीर को जाई आचमन करिव, नारायण को स्मरण करी बा ओम नमो नारायणाय नमः ए कथा चिंता करी समुद्र रे मुंड बुड़ाई तीन थर अघमर्षण सूक्त जप करिव, स्नान करिव। एवं जो माने ए प्रकार विधि रे करंती ए विधि विधान अनुसार मध्य तांकर अखंड पुण्य हुए, अथवा नारायण को स्मरण करी समुद्र रे बुड़ पकाई सिठु बुड़ पकाई सारिबा पोरे स्थल भाग को आसी नीलाचल अधिपति चतुर्धा मूर्ति श्रीचरणार बिंदर निजक समर्पित पूर्वक जदि आम महाप्रभु सानिध्य लाभ करवा स्मरण करवा निश्चित भाव आम पुण्य हम ये सन्देह ना। एतत् व्यतीत भगवान श्री श्री जगन्नाथ महाप्रभुंर पावन पवित्र पुरुषोत्तम क्षेत्र में आउरी गोटे तीर्थ हूँ रोहिणी कुंड। ये तीर्थ संपर्क रे अनेक कथा पुराण पृष्ठार थिले मध्य लक्ष्मी जमन को बुझेबा को जाई स्कंद पुराण रे कहिसेंती बटवृक्ष निकट रे रोहिणी नामक कुंड कारण जल रे सर्वदा परिपूर्ण, यह को स्पर्श कले मुक्ति लाभ होइथाय। ए पवित्र रोहिणी कुंड संपर्क रे स्कंद पुराण रे द्वितीय अध्याय रे मध्य कह जाइछि, जहां नीलगिरी अधिपति श्री श्री जगन्नाथ महाप्रभु दर्शन काल रे जो माने से कुंडर जल को सिंचिबे से निश्चित भाव रे मध्य पुण्य अर्जन करिवे। गोटे तुषार्त काकपक्षी आसी से रोहिणी कुंड रे पतित हबाबुर से मध्य चतुर्भुज रूप धारण करी सारूप्य मुक्ति लाभ करथिले। तेणु कह जाइछि कारणोदक संपूर्णे तस्मिने कुंडे निवज्यताम विलोक्य माधवम नील रत्नकांतम कृपानिधिम। सुंदर भाव रे भगवान श्री श्री जगन्नाथ महाप्रभुंकर पावन पवित्र पुरुषोत्तम क्षेत्र ये जो दृश्य गुड़िक आम देखुचे, ये दृश्यटी हूँ सिंहद्वार। विशेष भाव रे जदिच ये सब मध्याह्न समय आस्ते आस्ते अपराह्न होबाकु जाउची, तेणु ता भितरे अनेक भक्त माने आसुचंती जाउचंती भगवान को दर्शन करिवे। दर्शनात् मुक्तिदम साक्षात सर्वतीर्थ फलप्रद, महाप्रभु को दर्शन कले सकल तीर्थर फलश्रुति मिले। से चारियाड़ू भक्त मानकर जीवा आसवा लगी। पंचतीर्थ मध्य प्रख्यात रोहिणी कुंड ये गोटे गुप्त तीर्थ कहले अत्युक्ति हम ना, कारण वास्तव रोहिणी कुंडटी वर्तमान लुप्त, केवल रोहिणी पादुका कुंड सी भी मध्य
ଏବେ ବନ୍ଦ ରହିଛି ଯାହା ମହାମାରୀ ଠାରୁ ଏପର୍ଯ୍ୟନ୍ତ ବି ଖୋଲାଯାଇ ନାହିଁ। କିନ୍ତୁ କଳ୍ପବଟ ମୂଳରେ ଯେଉଁ ରୋହିଣୀ କୁଣ୍ଡ କୁହାଯାଏ ସେ ରୋହିଣୀ କୁଣ୍ଡ ଏବେ ବି ବନ୍ଦ ଅଛି। ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣୀୟ ବହୁ ଦଧୌ ଇନ୍ଦ୍ରଦମନ ସରେସନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆଉ ଗୋଟିଏ ତୀର୍ଥ ସ୍ୱତନ୍ତ୍ର ଭାବରେ ଯେଉଁ ତୀର୍ଥକୁ ଆମେ କହିଛେ ଇନ୍ଦ୍ରଦମନ ସରୋବର, ପଞ୍ଚତୀର୍ଥ ମଧ୍ୟରେ ଗୋଟେ ପ୍ରଖ୍ୟାତ ତୀର୍ଥ ଇନ୍ଦ୍ରଦମନ ସରୋବରରେ ସ୍ନାନ କରିବା ନିଶ୍ଚିତ ଭାବରେ ପୁଣ୍ୟପ୍ରଦ, ଏଥିରେ ସନ୍ଦେହ ନାହିଁ। ଇନ୍ଦ୍ରଦମନଙ୍କର ଅଶ୍ୱମେଧ ଯଜ୍ଞରୁ ସୃଷ୍ଟି ଏହି ସରୋବର ସ୍ନାନ କରିବା ପୂର୍ବରୁ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରି ତାଙ୍କଠାରୁ ଆଦେଶ ଗ୍ରହଣ କରି ସ୍ନାନ କରିବାକୁ ଯିବାର ଗୋଟିଏ ପରମ୍ପରା ଅଛି। କାରଣ ଯେତେବେଳେ ଇନ୍ଦ୍ରଦମନ ମହାରାଜ ଇଏ କ୍ଷେତ୍ରରେ ପହଞ୍ଚିଲେ ନୀଳମାଧବଙ୍କର ଅନ୍ତର୍ଧ୍ୟାନ ହୋଇଯାଇଛି। ସେ ପର୍ଯ୍ୟାୟରେ ନୀଳମାଧବଙ୍କ ଅନ୍ତର୍ଧ୍ୟାନ ଶୁଣି ଦେଖି ହତୋତ୍ସାହ ହୋଇଛନ୍ତି। ସହିତ ତାଙ୍କ ସହିତ ଯେତେବେଳେ ନାରଦ ଆସିଥିଲେ ସେ ତାଙ୍କୁ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ ଏହି ପ୍ରତିଶ୍ରୁତି ଦେବା ପରେ କୃଷ୍ଣାଗୁରୁ ବୃକ୍ଷ ମୂଳରେ ଘଞ୍ଚ କଣ୍ଟକାକୀର୍ଣ୍ଣ ପଥ ଅତିକ୍ରମ କରୁ କରୁ ସେହି ସ୍ଥାନରେ ଭଗବାନ ନୃସିଂହଙ୍କୁ ସନ୍ଦର୍ଶନ ପାଇଥିଲେ। ତେଣୁ ନୃସିଂହଙ୍କର ପ୍ରାଧାନ୍ୟତା ରହିଛି ଇନ୍ଦ୍ରଦମନ ସରୋବରକୁ ଯେଉଁମାନେ ସ୍ନାନ କରିବା ପାଇଁ ଯାଆନ୍ତି ଭଗବାନ ନୃସିଂହଙ୍କୁ ଦର୍ଶନ କରି ଆଜ୍ଞା ନେଇ ସ୍ନାନ କରିବାର ଗୋଟିଏ ପରମ୍ପରା ପୂର୍ବ ବିଧି ଅଛି। ପ୍ରାଚୀନତା ସମ୍ପର୍କରେ ମହାଭାରତରେ ଯାହା କୁହାଯାଇଛି ରାଜର୍ଷି ଇନ୍ଦ୍ରଦମନ ପୁଣ୍ୟ ହ୍ରାସ ହୋଇଯାଇଛି ତଥା ତାଙ୍କର କୀର୍ତ୍ତି ଜଗତରେ ନଷ୍ଟ ହୋଇଯାଇଛି ବୋଲି ସ୍ୱର୍ଗ ଭ୍ରଷ୍ଟ ହୋଇଗଲା। ସେ ତାଙ୍କର ଅକ୍ଷୟ କୀର୍ତ୍ତି ଜଗନ୍ନାଥଙ୍କ ପ୍ରତିଷ୍ଠା ସମ୍ପର୍କରେ ପ୍ରମାଣ ଦେବାକୁ ମାର୍କଣ୍ଡେୟ ଋଷିଙ୍କ ପାଖକୁ ଯାଇ ଏ ବିଷୟରେ ପ୍ରଶ୍ନ କରିବାରୁ ମାର୍କଣ୍ଡେୟ ତାଙ୍କୁ ଚିହ୍ନି ପାରୁନଥିବା କଥା କହି ନିଜଠାରୁ ପ୍ରାଚୀନ ପ୍ରାବାଳକର୍ଣ୍ଣ ଉଲ୍ଲୁକ ପାଖକୁ ହିମାଳୟକୁ ପ୍ରେରଣ କଲେ। ଏହା ଶୁଣି ରାଜର୍ଷି ଇନ୍ଦ୍ରଦମନ ଘୋଟକ ରୂପ ଧାରଣ କରି ମାର୍କଣ୍ଡେୟଙ୍କୁ ପିଠିରେ ବସାଇ ସେଠାରେ ପହଞ୍ଚିଲେ। ପ୍ରାବାଳକର୍ଣ୍ଣଙ୍କୁ ତାଙ୍କୁ କଥା ଚିହ୍ନିବା ନେଇ ପ୍ରଶ୍ନ କରିବା କ୍ଷଣି ସେ ନିଜର ଅକ୍ଷମତା ପ୍ରକାଶ କରି ଇନ୍ଦ୍ରଦମନ ସରୋବର ନିକଟରେ ଥିବା ତାଙ୍କଠାରୁ ପ୍ରାଚୀନ ନାଡ଼ିଜଙ୍ଗ ବକ ନିକଟକୁ ପଠାଇଲେ ଏବଂ ତାପରେ ଇନ୍ଦ୍ରଦମନ ମାର୍କଣ୍ଡେୟଙ୍କ ସହିତ ଇନ୍ଦ୍ରଦମନ ପୁଷ୍କରିଣୀ ନିକଟରେ ପହଞ୍ଚି ତାଙ୍କୁ ଚିହ୍ନିଥିବା ବିଷୟକ ପ୍ରଶ୍ନ କରିଥିଲେ। ଏହି ଉତ୍ତରରେ ନାଡ଼ିଜଙ୍ଗ ବକ ତାଙ୍କୁ ଚିହ୍ନି ନଥିବା କହି ଇନ୍ଦ୍ରଦମନ ସରୋବର ମଧ୍ୟରେ ଥିବା ତାଙ୍କଠାରୁ ପ୍ରାଚୀନ ଅକୁପାର କଶ୍ୟପଙ୍କୁ ପଚାରିବାକୁ କହିଥିଲେ। ରାଜର୍ଷି ଇନ୍ଦ୍ରଦମନ ସେହି ପୁଷ୍କରିଣୀ ନିକଟକୁ ଯାଇ ଅକୁପାରଙ୍କୁ ପଚାରିବାରୁ ସେ ଇନ୍ଦ୍ରଦମନଙ୍କୁ ଚିହ୍ନିଛନ୍ତି ବୋଲି କହିଥିଲେ ତଥା ଇନ୍ଦ୍ରଦମନଙ୍କ ଦ୍ୱାରା ଯଜ୍ଞରେ ଦାନ ଦିଆଯାଇଥିବା ଗୁରୁଙ୍କ ଖୁରାରେ ଏହି ସରୋବର ସୃଷ୍ଟି ତଥା ସେହିଦିନଠାରୁ ସେ ଏହି ସରୋବରରେ ବାସ କରୁଛନ୍ତି ବୋଲି ଏହା ମଧ୍ୟ ସିଏ ଅକୁପାର ହିଁ କହିଥିଲେ। ତେଣୁ ଆଷାଢ଼ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି ପୁଣ୍ୟତୀର୍ଥ ଏଠି ପ୍ରକଟ ହୋଇଥିବା କଥା। ତେଣୁ ସେହି କାଳରୁ ଏବେ ବି ମଧ୍ୟ ଇନ୍ଦ୍ରଦମନ ସରୋବରରେ ସ୍ନାନ କଲେ ଶ୍ରାଦ୍ଧ ତର୍ପଣ ପିଣ୍ଡଦାନ ପାଇଁ ପ୍ରଶସ୍ତ ଦିନ ବୋଲି କୁହାଯାଇଛି। ଯେହେତୁ ସେ ତୀର୍ଥର ସୃଷ୍ଟି ସେହିଦିନ ଅଶ୍ୱମେଧାଙ୍ଗ ସମ୍ଭୂତ ତୀର୍ଥ ସର୍ବାଘ ନାଶନ ଜନ୍ମ କୋଟି କୃତମ୍ ପାପମ୍ ତୁଇ ସ୍ନାନାଦି ବିନଶ୍ୟତୁ। ତେଣୁ ଅଶ୍ୱମେଧ ଯଜ୍ଞ ଯଜ୍ଞରୁ ସୃଷ୍ଟି କୋଟି ଗୋଦାନ ଦ୍ୱାରା ସେ ଗର୍ତ୍ତ ସ୍ୱତନ୍ତ୍ର ଗୁରୁ ଖୋରା ମଧ୍ୟରେ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଗୋଟିଏ ମହାନ ତୀର୍ଥ ଭାବରେ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ଇନ୍ଦ୍ରଦମନ ସରୋବର ନିକଟରେ ନୀଳକଣ୍ଠେଶ୍ୱର ମହାପ୍ରଭୁଙ୍କର ମନ୍ଦିର ମଧ୍ୟ ଅଛନ୍ତି।
जिकि पंच महादेव अन्यतम शिवलिंग को स्वयं इंद्रदमन प्रतिष्ठा करथिबा कथा बहुशास्त्र रही। ता छड़ा एठारे शिव पार्वती लक्ष्मी नारायण पतित पावन सरस्वती बानांबर महादेव सावित्री महावीर गोपीनाथ गालमाधव नृसिंह दशावतार बनदुर्गा को मध्य दर्शन करिबार सौभाग्य मिलिथाय। मंदिर जलस्तर सामान्य उपरे दुई गोटी छोट विग्रह देखिबा को मिलंती स्थानीय पूजकों मतरे सेमाने इंद्रदमन एवं गुंडीचा रानी को विग्रह बोली कहितांती। मात्र शिल्पशास्त्र दृष्टि ताहा मत्स्यमाधव भुवनेश्वरी बोली जना पड़े। घाट निकटरे पंचमुखी हनुमान मध्य रहिचंती। लंब प्रस्थर रे प्रायतः चतुष्कोणा आकार गोटे स्वतंत्र पुष्करिणी। चारिपाखर पहाच को केशरी वंशर राजा पद्म केशरी द्वारा निर्मित होता। परवर्ती समय रे गंगवंशी राजा भानुदेव यही पुष्करिणी को बहु जीर्ण संस्कार कार्य करथिले। तेणु तीर्थ स्नान काल रे विष्णु गायत्री गान पूर्वक नृसिंह को स्मरण करी जो माने तीन थर मुंड बुड़ाई स्नान करिवे सेमाने निश्चित भाव अक्षय पुण्य लाभ करती। एवं श्रीक्षेत्रस्थ परम पवित्र ई पंचतीर्थ मध्य इंद्रदमन स्नान मध्य गोटे स्वतंत्र स्नान एतत व्यतीत विशेष भाव जहाँकि आमर रथयात्रा समय रे इंद्रदमन सरोवर रे स्नान करी मघा नक्षत्र संयुक्त हेले पंचम्यायम पुण्यतिथौ पंचमी तिथि रे मघा नक्षत्र यदि संयुक्त हेला तेबे स्नान पाई प्रशस्त बोली कह जाइछि। से दृष्टि रु भगवान श्री श्री पुरुषोत्तम क्षेत्र रे ई जो पंचतीर्थ ये पंचतीर्थ जुग जुग धरी यार गारिमा रही। कारण भगवान श्री पुरुषोत्तम क्षेत्र रे ये महानता को साधारण भाव रे आम भलिया मूर्ख वर्णना करिबो बा कौन केवल आमे से तीर्थर कथा तीर्थ महात्म्य भितर हजि जीवा दरकार समर्पित हो जा दरकार। आपण मैंने देखुं ये गोटे सुंदर दृश्य बाबाजी वैष्णव मैने श्रीक्षेत्र बड़दाण्ड में नाम कीर्तन नृत्य गोटे आनंदमय दृश्य कहले अत्युक्त हो ना। हरे कृष्ण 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 हरे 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 राम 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 हरे हरे। देश विदेश बाबाजी मैने आसी भगवान श्री जगन्नाथ महाप्रभु परम पावन पवित्र पुरुषोत्तम क्षेत्र सिंह द्वार रे कारण समस्ते तो श्रीमंदिर को जाई पारंती ना। श्रीमंदिर भितर को प्रवेश करिबा पाई केवल हिंदू मान को अधिकार रखा जाइछि। से दृष्टि आमर श्रीक्षेत्र को जेहेतु सब प्रकार भक्त आसंती तेणु से माने एई सिंह द्वार रे एवं चतुर्पार्श्व परिभ्रमण करी भगवान करो ये पवित्र धाम रे नाम कीर्तन करी थांती। आपण माने देखुचंती प्रभुंकर सेई जो पवित्र धाम रो सिंह द्वार रो सम्मुख भाग चलचंचल। तार कारण होची भक्त माने आनंद रे नृत्य गीत करुचंती कीर्तन करुचंती। नदिया नवदीपुर से दिन 1510 ख्रीष्टाब्द को जदि आमे विलुप्त से इतिहास विस्मृतिर गर्भरे जीवा तेबे जे कि बंगला ठारू उड़ीसा पर्यंत गोटे अपूर्व प्रकार नाम कीर्तन धारा को जी प्रवाहित करथिले चैतन्य महाप्रभु आज भी मध्य आपण माने देखुचंती श्रीक्षेत्र सिंह द्वार रे से चैतन्य महाप्रभुंकर नाम कीर्तन धारा एबे भी मध्य जारी रही।
ନା ସେଠି ପୁରୁଷ ଏବଂ ମହିଳାମାନେ ଏବଂ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଏ ସମସ୍ତେ ଗୋଟିଏ ସ୍ୱରରେ ଆନନ୍ଦରେ ନୃତ୍ୟରତ, ଅର୍ଥାତ୍ ଭଗବାନଙ୍କର ନାମକୁ ହେଉଛନ୍ତି ରଟନ କରି, ଚିନ୍ତନ କରି, ମନନ କରି, ନିଜର ଭାବ ଭିତରେ ପଶିଯାଇଛନ୍ତି। ତେଣୁ ଇଏ ଗୋଟିଏ ଭାବର କଥା। ତେଣୁ ସେଇ ଯେଉଁ ପବିତ୍ର ଦୃଶ୍ୟ ନାମ କଲେ ନିଶ୍ଚିତ ଭାବରେ ନାମର ମହାତ୍ମ୍ୟ ବଡ଼ ବ୍ୟାପକ, କାରଣ ନିଶ୍ଚିତ ଭାବରେ ଏଇ ଯେ ନାମ ଉପରେ ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କାରଣ ଏ ନାମର ମହାତ୍ମ୍ୟଟା ଏତେ ବ୍ୟାପକ। ଭଗବାନ ଶିବ ମଧ୍ୟ ସଦାବେଳେ ସିଏ ନାମ ଭିତରେ ଥିଲେ। ଆମେ ତ ମଣିଷ, ଯିଏ ହେଉଛନ୍ତି ଭଗବାନ ଶିବ, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ ଯାହାଙ୍କର କୃପାରେ ମନୁଷ୍ୟ ଚିରଞ୍ଜୀବୀ ହୋଇଯିବ, ମୃତ୍ୟୁଞ୍ଜୟ ସିଏ, ସିଏ ମଧ୍ୟ ନାମ ଭିତରେ ହେଉଛନ୍ତି ପ୍ରଗାଢ଼ ନାମ ଭିତରେ ନିମଜ୍ଜିତ। ସଦା ସର୍ବଦା ରାମ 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 ରାମଙ୍କୁ ଚିନ୍ତନ କରୁଥାନ୍ତି। ଶିବଙ୍କର ଚିନ୍ତନ ହିଁ ରାମ, ରାମଙ୍କର ଚିନ୍ତନ ହିଁ ଶିବ। ତେଣୁ ବଡ଼ ଅଦ୍ଭୁତ ତତ୍ତ୍ୱର କଥା ଇଏ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନାକୁ କେନ୍ଦ୍ର କରିବା। ତେଣୁ ଭଗବାନ ଶଙ୍କର ଏକ ମୁହୂର୍ତ୍ତରେ ରାମଙ୍କର ନାମକୁ ସ୍ମରଣ ନକଲେ ରାମ ନାମେବ କେବଳମ୍, ରାମଙ୍କର ସ୍ମରଣ 24 ଘଣ୍ଟା। ଶ୍ରୀରାମ ମଧ୍ୟ ଭଗବାନ ଶଙ୍କରଙ୍କୁ 24 ଘଣ୍ଟା ରଟନ କରନ୍ତି। ଏ ହରିହର ଉପାସନା ଶ୍ରୀକ୍ଷେତ୍ରରେ ସେଥିପାଇଁ ମଧ୍ୟ ଆମେ ଦେଖିବାକୁ ପାଏ, ଯେଉଁଠି ହରିହର ଭାବରେ ଶିବ ମଧ୍ୟ ପ୍ରପୂଜିତ ଶ୍ରୀକ୍ଷେତ୍ରରେ ଯେଉଁ ଯେଉଁ ଶଙ୍ଖ କପାଳ ଭୂଷିତ କରୁ, ମୁକ୍ତାଷ୍ଟମୀ ମାଳା ଧରୁ, ଦେବ ଦ୍ୱାରବତୀ ଶ୍ମଶାନ ନୀଳୟୌ ନାଗାରି ଗୋବା ହନୌ, ଦ୍ରୌତକ୍ଷ ବଳିଦକ୍ଷ ଯଜ୍ଞ ମମଥନୌ, ଶ୍ରୀ ଶୈଳଜା ବଲ୍ଲଭୌ ପାପମ୍ୟ ହରତା ମୁଭୌ ହରିହରୌ, ଶ୍ରୀବତ୍ସ ଗଙ୍ଗାଧରୌ ଅଭିନ୍ନ। ତେଣୁ ଆମେ ସେଇ ଅପୂର୍ବ ପ୍ରକାରର ଗୋଟିଏ ଯାହାକି ଦେଖୁଛେ ଇଏ ଶୋଭା, କାରଣ ଇଏ ନାମରେ ପ୍ରକମ୍ପିତ ହେଉଛନ୍ତି ସିଂହଦ୍ୱାର। ଭକ୍ତମାନେ ଆନନ୍ଦରେ ନାମ କରୁଛନ୍ତି, ଆଉ ଅନେକ ଭକ୍ତମାନେ କିଏ କାହା ଘରରୁ ଆସିଥିଲେ ସିଏ ମଧ୍ୟ ଘରକୁ ଯାଉଛନ୍ତି, କିଏ କାହା କର୍ମକ୍ଷେତ୍ରକୁ ଚାଲିଛି ଯାଉଛି ଆସୁଛି। ଇଏ ଗୋଟିଏ ଭାବମୟ ସ୍ଥାନ। ଭଗବାନ ପତିତ ପାବନ ନାରାୟଣ ସବୁ ମଧ୍ୟ ସନ୍ଦର୍ଶନ କରୁଛନ୍ତି, କାରଣ ସିଏ କେହି କାଉ ଦେବତାଙ୍କୁ କିଏ ନ ଦେଖିଲେ ମଧ୍ୟ ପତିତ ପାବନକୁ ଦେଖିବାଟା ହିଁ ନିଶ୍ଚିତ, କାରଣ ପତିତ ପାବନ ସମସ୍ତଙ୍କୁ ଦେଖୁଛନ୍ତି ଏବଂ ପତିତ ପାବନକୁ ମଧ୍ୟ ସମସ୍ତେ ଦେଖିପାରନ୍ତି। ଶ୍ରୀମନ୍ଦିରକୁ ସିନା ସବୁ ଭକ୍ତ ଯାଇପାରନ୍ତି ନାହିଁ, କିନ୍ତୁ ସିଂହଦ୍ୱାରକୁ ତ ଆସିପାରିବେ ନା। ପୃଥିବୀର କୋଣ ଅନୁକୋଣରୁ ଯିଏ ଯେଉଁଠୁ ଆସୁ ସିଂହଦ୍ୱାର ତ କହିବା ହେଉଛି ଅସୁବିଧା ନାହିଁ, ମୁକ୍ତ ସ୍ଥାନ। ପତିତ ପାବନଙ୍କର ସମ୍ମୁଖବର୍ତ୍ତୀ ସମସ୍ତେ ହେଇପାରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ସୁନ୍ଦର ଭାବରେ। ଭଗବାନ ପତିତ ପାବନଙ୍କର ମଧ୍ୟ ଆଜି ବେଶ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ବେଶ, ଯାହା ଚିତା ଲାଗିଛି ସ୍ୱତନ୍ତ୍ର ଭାବରେ, ଗୋଟିଏ ସୁନ୍ଦର ଚିତାଟିଏ ଦେଖାଯାଉଛି। ବିବିଧ ପ୍ରକାର ଅଳଙ୍କାର ପୁଷ୍ପଗୁଚ୍ଛ ମଧ୍ୟରେ ଭଗବାନ ପତିତ ପାବନ ନାରାୟଣ ଅତୀବ ଚମତ୍କାର ଭାବରେ ଦର୍ଶନ ଦେଉଛନ୍ତି। ଯାହାଉ ଇଏ ଆମର ତ ଦ୍ୱିପ୍ରହରର ଏଇ ଯେଉଁ ସିଧା ପ୍ରସାରଣ ଜାରି ରହିବ, ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସୁନ୍ଦର ଭାବରେ ସେ ଆଗକୁ ଏଇ କଥା ନେବେ। ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣମାନେ ଶ୍ରବଣ କରନ୍ତୁ ଏବଂ ଦର୍ଶନ କରନ୍ତୁ, ଏ କଥା ଆମର ଜାରି ରହିବ, ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ